ଆତେ ଏହା ସିନା ଚାଲିଅଛି, କିନ୍ତୁ ତାର କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ କିଭଳି ଦୁର୍ଦ୍ଦଶାରେ ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ପହଞ୍ଚିବା, ତାମାନଙ୍କ ପାଖରେ ଆମେ ପହଞ୍ଚିଛୁ। ଯେଉଁ ନୀଳଗିରିରେ ଯେଉଁ ଗତକାଲି ତାଣ୍ଡବ ରଚିଥିଲା, ତାର କ୍ଷତିଗ୍ରସ୍ତ ହୋଇଥିଲା, ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଯେଉଁ ନୀଳଗିରିରୁ ଆମେ ଅଛୁ ଚିମିନିଭାଟି ଅଞ୍ଚଳରେ, ଯେଉଁ ସେଠି 60ରୁ ଉର୍ଦ୍ଧ୍ୱ ପ୍ରକାର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କ ପାଖରେ ନା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଅଧିକାରୀ ପହଞ୍ଚନ୍ତି, ନା ସେମାନେ କିଭଳି ଅବସ୍ଥାରେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେମିତି ବର୍ତ୍ତମାନ ଚଳୁଛନ୍ତି, ଘର ଅବସ୍ଥା କେମିତି ଅଛି ବର୍ତ୍ତମାନ? ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, କାନ୍ଥ ସବୁ ନଟି ଯାଇଛି, ଘର ସବୁ ପୁରା ମାଟିରେ ମିଶି ଯାଇଛି, ଆଉ ସବୁ ଚାଉଳ ଯାହା ବେଲା ବାସନ ସବୁ ଥିଲା, ସବୁ କ୍ଷତି ହେଇଯାଇଛି। ବାତ୍ୟା ଯେଉଁ ଆସିଲା, ବର୍ତ୍ତମାନ କେଉଁଠି ଥିଲ ଆପଣ? ସ୍କୁଲ ଘରେ ଥିଲେ। ତାପରେ ଆସି ଦେଖିଲା ପରେ କ'ଣ ସବୁ ଦେଖିଲ? ସବୁ କ୍ଷତି ହେଇଯାଇଛି, କିଛି ନାହିଁ ଘର ଦ୍ୱାର। ବର୍ତ୍ତମାନ ସବୁ ବର୍ତ୍ତମାନ ତ 10ଟା ବାଜିଲାଣି, କେମିତି କ'ଣ ଖିଆ ପିଆ କରୁଛ? ଖିଆ ପିଆ ତ ନାହିଁ, ଆଉ କିସ କରିବା, କି ଖାଇନି, କି କାହା ଯାହା ଘରକୁ ଗଲାବେଳକୁ ସିଏ କହୁଛି ଆମ ଘର ତ ଏରକମ ଅବସ୍ଥା, ତମକୁ ଦେବା କିସ। ବର୍ତ୍ତମାନ ସୁଦ୍ଧା କେହି ଅଧିକାରୀ ପହଞ୍ଚିଲେ କି ନାହିଁ? ନା କେହି କିଛି। ତ ଏଇଠି ତ ଏଇଠି ତ ପାଖରେ ଏନଏସ ଅଫିସ, ପାଖରେ ସବକଟ ଅଫିସ, ନା କିଛି ଦିଏନି, ଖାଇନି କି ସକାଳୁ ମୁଁ କିଛି କେହି ଆସିନା। ଶୁଣୁଥିଲେ ଯେଉଁ ବର୍ତ୍ତମାନ ଏଇ ନୀଳଗିରିରେ ପାଖରେ ଏନଏସି ଅଫିସ ଅଛି, ପାଖରେ ସବକଟର ଅଫିସ ଅଛି, ପାଖରେ ବିଡ଼ିଓ ଅଫିସ ଅଛି, ସବୁକିଛି ଅଛି, କିନ୍ତୁ ସେମାନଙ୍କ ପାଖରେ ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି, ସେମାନଙ୍କ ଅବସ୍ଥା କ'ଣ ବୁଝିନାହାନ୍ତି। ମୁଁ ସେଇ ବାସ୍ତବ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଏବେ ଦେଖିଛନ୍ତି, ଯେଉଁ ଘରଟି ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ଗତକାଲି ଯେଉଁ ବର୍ଷା ତାଣ୍ଡବ ରଚିଥିଲା, ତାକୁ କୌଶଳ କର୍ମେ ସେମାନେ ଯେତେବେଳେ ବାତ୍ୟା ଆଶ୍ରୟ ଚାଲି ଯାଇଥିଲେ, ଘରର ଯିଏ ମୁରବୀ ଯିଏ ଅଛନ୍ତି, ଘର ଲୋକମାନେ ଅଛନ୍ତି, କିନ୍ତୁ ପରେ ମୁହୂର୍ତ୍ତରେ ସେମାନେ ଆସି ଦେଖିଲାକୁ ଯାହା ତାଙ୍କ ଘର ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ସେମାନେ ତାକୁ ସୁରକ୍ଷା ଦେବା ପାଇଁ ଯେଉଁ ବାଉଁଶ ଯେଉଁ ଠେକା ଦେଇଛନ୍ତି, ତ ମୁଁ ସେଠି ଦେଖିବା ପାଇଁ ଚାହିଁବି ତାଙ୍କ ସବୁ ଜିନିଷପତ୍ର ସବୁ କେମିତି ସବୁ ବାହାରେ ସବୁ ନଷ୍ଟ ହୋଇଛି, ଆମର ଯାହା ରୋଷେଇ ସରଞ୍ଜାମ କୁହନ୍ତୁ, ଚୁଲି ବର୍ତ୍ତମାନ ସବୁ ଭାଙ୍ଗି ଯାଇଛି, ଯାହା ସବୁ ମାଉସୀ କହିବା କଥା। ତ ବର୍ତ୍ତମାନ ତାଙ୍କ ସହିତ ତାଙ୍କ କିଛି ଯେଉଁ ତାଙ୍କ ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି, ସେମାନେ କ'ଣ ଖାଇଛନ୍ତି କି ନାହିଁ ସେମାନଙ୍କ ସହିତ ପଚାରିବା। କ'ଣ କରିବେ ପିଲାମାନେ ସବୁ, କ'ଣ ସକାଳ ପୂର୍ବରୁ କ'ଣ ଖାଇଛ ସବୁ? କାଲି ସେ ବାତ୍ୟା ହେଲା, କେଉଁଠି ଥିଲ ସବୁ? ସ୍କୁଲ ଘରେ କ'ଣ ଖାଇବା ଦେଇଥିଲେ କି ନାହିଁ? ରାତିରେ ମୁଡି ଚରା ଦେଇଥିଲେ। ବର୍ତ୍ତମାନ ସକାଳ 10ଟା ବେଳାଣି, କ'ଣ ସବୁ ଖାଇଛନ୍ତି? କ'ଣ ଖାଇନି? ତ ଶୁଣୁଥିଲେ ଯେ ପିଲାମାନେ ହିଁ କହୁଛନ୍ତି ଯେ ସେମାନେ ବର୍ତ୍ତମାନ ସୁଦ୍ଧା କିଛି ଖାଦ୍ୟ ଦେଇନାହାନ୍ତି ସେମାନଙ୍କ ପାଇଁ। ତ ଘରର ଯେ ମୁରବୀ ଯେଉଁ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା, କ'ଣ କହିବେ କି ଯେଉଁ ବାତ୍ୟା ଯେଉଁ ହେଲା, ଘର କଥା କେମିତି ଭୁଷୁଡ଼ିଲା ବର୍ତ୍ତମାନ? ସାର୍ ଭୁଷୁଡ଼ି ହେଲା କେମିତି, ଆମେ ତ ସବୁ ସ୍କୁଲ ଘର ଯାଇଥିଲୁ, ଏମିତି ପବନ ବର୍ଷା ମାଟି ବସିଲା, ମାଣ୍ଡି ଆସିଲା, ଆସିଲା ପରେ ଘରେ ନଥିଲୁ କେହି, ଆସିଲା ବେଳକୁ ସକାଳ ଆସିଲା, ଅସୁବିଧା। ଏ ଯେଉଁ ଘର ଯୋଉ ଏଠି ସବୁ ନିଜ ଜାଗାଟା? ହଁ ସାର୍ ନିଜ ଜାଗା, ଆମର ଏଇଟା ନିଜ ଜାଗା, ଆମ ବାପା ମା ଅମ୍ବରୁ ସିଏ ତା ବୁଢ଼ା ବାବା ଅମ୍ବରୁ ଏଇଟା ଆଣୁଥିଲୁ। ତ ଏତେ ପର୍ଯ୍ୟନ୍ତ ପକ୍କା ଘର ଆପଣଙ୍କୁ କ'ଣ ପାଇଁ ଯୋଗାଇ ନାହାନ୍ତି ସରକାର? ସରକାର ସାର୍ ଆମେ କହିକି ସମସ୍ତେ ପଟ୍ଟା କରୁଛନ୍ତି, ସବୁ କିଛି ଲୋକଙ୍କୁ ଦେଉଛନ୍ତି, ଆମର ଏଇଠି ପଟ୍ଟା ମିଳୁନି। ଆମେ ଅଧିକାରୀ କିଛି ଜଣାଇଛନ୍ତି ନାହିଁ? ହଁ ସାର୍ କହିଥିଲେ, ଆମେ କହିସାରିଲା ପରେ ବି ସେ କହୁଛନ୍ତି ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ ଏମିତି କହିଲେ, ତା'ପରେ ଯଦି ସାର୍ ଏଇରକମ ଯଦି ଆମେ ଯଦି ସରକାର ଆମକୁ ଗୋଟେ ଦେଇଥାନ୍ତା ପକ୍କା ଘର, ଆମେ କାହିଁକି ଖରାପ ହେଇଥାନ୍ତି? ତ ମୁଁ ଦେଖୁଛି ଶୁଣୁଥିଲେ ଯେଉଁ ଗହବରା କଣ୍ଠରେ ଯେଉଁ କହୁଥିଲେ, ଯଦି ପକ୍କା ଘର ରାଜ୍ୟ ସରକାର ସେମାନଙ୍କୁ ଯୋଗାଇଥାନ୍ତେ, ତା'ର ଆଜି ଏଭଳି ସ୍ଥିତି ହୋଇନଥାନ୍ତା। ତ ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହିଁବି ସେ ଘର ପାଖାପାଖି ଆଉ ଯେତିକି ଘର ଅଛନ୍ତି, ଏ ବସ୍ତି ବାସିନ୍ଦା ସବୁ ଯେତିକି ଅଛନ୍ତି, ସେ କିଭଳି ଭାବେ ସେମାନେ ଅଛନ୍ତି, କିଭଳି ମାନେ ସେମାନେ ବର୍ତ୍ତମାନ ରୋଷେଇବାସ କେମିତି କରୁଛନ୍ତି କି ନାହିଁ, କେତେ ପର୍ଯ୍ୟନ୍ତ ଖାଇଲେ କି ନାହିଁ, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ। ଯେଉଁ କାଲି ଯେଉଁ ବର୍ଷାର ତାଣ୍ଡବ ରଚିଥିଲା, ତ ତା'ର ପ୍ରକଳ୍ପରେ ନୀଳଗିରି ମଧ୍ୟ ବ୍ୟାପକ କ୍ଷୟକ୍ଷତି ଦେଖାଦେଇଛି। ଯେଉଁ ଘର ସବୁ ଦେଖୁଛି, ଏଇ ଯେଉଁ ଘର ସବୁ ବର୍ତ୍ତମାନ ଅଛି, ପାଣି ବୁଡ଼ିକି ତାଙ୍କ ଘର ସବୁ କାନ୍ଥ ବର୍ତ୍ତମାନ ନଷ୍ଟ ହୋଇଛି। ଯେଉଁ ସେମାନଙ୍କ ଲୋକମାନଙ୍କ ଯେଉଁ ଚୁଲି, ଯେଉଁମାନଙ୍କ ରୋଷେଇ କରନ୍ତି ଚୁଲି, ସେ ଚୁଲି ବର୍ତ୍ତମାନ ପାଣିରେ ବଚେ, ତାହା ବର୍ତ୍ତମାନ ରୋଷେଇବାସ କରୁଛନ୍ତି କେମିତି, ସେମାନଙ୍କ ସହିତ ଆଲୋଚନା କରିବା ସିଧା। ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ସେମାନେ ବର୍ତ୍ତମାନ ଖାଇଲେ କି ନାହିଁ, କ'ଣ କହିବେ ବର୍ତ୍ତମାନ କେମିତି ରୋଷେଇବାସ ସବୁ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଖାଇଛନ୍ତି କି ନାହିଁ? ଆଜ୍ଞା, ଆମେ ସକାଳ ପରେ ଏଇନେ ମଧ୍ୟ ଖାଇନି, ଉଦା ଚୁଲି ରୋଷେଇ କରି ଖାଉଛେ, ଏଇନେ ରୋଷେଇ ଚାଲିଛି, ଖାଇବେ ନା ଆଉ କ'ଣ କହିବି? ପକ୍କା ଘର କ'ଣ ପାଇଁ ମିଳିଲେ ଆପଣଙ୍କୁ? ଆଜ୍ଞା, ଆମେ ତ ଆମେ ଏନ୍ସି ଜାଗାରେ ଯଦି ଆମେ କହୁଛନ୍ତି ତ ଆପଣ ପଟା ଆସିବ ଆସିବ, ଆଜି ମଧ୍ୟ ବି ଆସିନି କି ଆମକୁ କିଛି ବି ପକ୍କା ଘର ମିଳିନି, ଏଇ ଘର ତ ସବୁ ଅବସ୍ଥା ହେଇଗଲାଣି। ଯେତେବେଳେ ବର୍ଷା ଆସିଲା ବନ୍ୟା କେଉଁଠି ଥିଲେ ସବୁ? ସବୁ ଓମେନ୍ସ କଲେଜରେ ଥିଲେ। ହଁ ଆଜ୍ଞା, ତାପରେ ଆସିଲେ କେତେବେଳେ ଆସିଲେ? ଏଇ ସକାଳେ, ଆଜି ସକାଳେ ଆସିଲୁ। ତାଙ୍କ ଖିଆକୁ କେମିତି କ'ଣ ଦେଇଛନ୍ତି ତ ଖାଦ୍ୟ ଦେଇଥିଲେ ରାତିର, ସେ ଯେଉଁ ମୁଢି ଆଉ ମିକ୍ସଚର୍ଟି ଦେଇଥିଲେ, କେହି ଦେଇନାହାନ୍ତି ତ। ତ ଶୁଣୁଥିଲେ ଯେଉଁ କହୁଥିଲେ ତାଙ୍କ ଯେଉଁ ବାତ୍ୟା ଯେଉଁ ଆସିଥିଲା, ସେମାନଙ୍କୁ ସିନା ଆଶ୍ରୟସ୍ଥଳୀ ପଳେଇଥିଲେ, କିନ୍ତୁ ସେମାନେ ଆସିଲା ପରେ ଯେଉଁ ଦୁଃଖ ଦୁର୍ଦ୍ଦଶା, ତା'ର ଭରଣ କରିବ କିଏ? ରାଜ୍ୟ ସରକାର ଯେଉଁ କହୁଥିବା ସେମାନଙ୍କୁ ଯଦି ପକ୍କା ଘର ଯୋଗାଇବା ପାଇଁ, ତ ସେମାନେ ଦାବି କରୁଛନ୍ତି ସେ ପକ୍କା ଘର ଯୋଗାଇ ଦେଲେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବି ଭର୍ତ୍ତି ହୋଇଥାଇପାରନ୍ତେ। ଯେଉଁ ଚିତ୍ର ଆପଣ ବୟାନ କରୁଛି ଯେ ରାଜ୍ୟ ସରକାରଙ୍କ ନାରା ଯେଉଁ ଅଛି ମୁଣ୍ଡ ଉପରେ ପକ୍କା ଘର ଝଡ଼ ବାତ୍ୟାକୁ ନଥିବ ଡର, କିନ୍ତୁ ତାହା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।